ପରିବା ଦୋକାନରେ କରେଣ୍ଟ, ଏଠି ଆମେ କୌଣସି ଇଲେକ୍ଟ୍ରି କରେଣ୍ଟ କଥା କହୁନୁ, କହୁଛୁ ପରିବା ଦରର କଥା। ଦୁଇ ଦିନ ତଳେ 40-50 ଟଙ୍କା ଥିବା ପରିବା ଦର ଏବେ 100ରେ ପହଞ୍ଚିଛି, ଫଳରେ 500 ଟଙ୍କାରେ ମଧ୍ୟ ବ୍ୟାଗ ଫୁଲ ହେବା କଷ୍ଟକର ହେଉଛି। କାର୍ତ୍ତିକ ମାସରେ କିଣିବାକୁ ଅଟୋମେଟିକ କଷ୍ଟ ଲାଗିବ, ତାମାନେ ଆମେ ସ୍ୱଳ୍ପ ବେତନ ଭୋଗୀ ସବୁ ନିଶ୍ଚିତ କଷ୍ଟ ଲାଗିବ, ଏଥିରେ ଭାବିବାର ନାହିଁ। ବହୁତ କମ୍ ନେଉଛୁ, ଯେଉଁଠି ଆମେ 2 କେଜି ନେଉଥିଲୁ 250 ନେଉଛୁ, ଆଉ କ'ଣ କହିବୁ। ଅଭି ମୁଁ 30 ରୁପେ ଲିଆ ଥା ଭେଣ୍ଡି, ଅଭି 60 ରୁପେ କେଜି ଭେଣ୍ଡି ହେ, ତ ଆଲମୋଷ୍ଟ ଡବଲ ହେ ସବ ଚିଜ କା। ହମ ସମସ୍ତେ ହେଁ ୟେ ଇମିଡିଏଟଲି ଯୋ ଆୟା ହେ ଓ ବାରିଶ କେ କାରଣ ଆୟା ହେ, ଫିର ଭି ଅବ ଯୋ ନେଚୁରାଲ କାଲାମିଟିଜ ଆତା ହେ, कोई भी प्रॉब्लम आता है तो इसके लिए सरकार होती है, सरकार को सप्लाई करना चाहिए या बेचना चाहिए। और ये है उचित खरर दृश्य। साधारण तो कार्तिक मास रे परिबा ताटो फूल रहुतबा बळे आकाश छुआ परिबा दर जको एबे ताटरे पड़ी छि गोटिए के दुईटे परिबा। एबे तो परिबा रेट बहुत बढ़ी जाई छि, कार्तिक मास एते भी बढ़िबा कथा नुए, एमति केमति बढ़ी गला सबु, घर को किले आनिया कथा अधे किले 250 एमति आछि। ଏବେ ଆସନ୍ତୁ ନଜର ପକାଇବା ରାଜଧାନୀର ପରିବା ଦର ଉପରେ। ଦୁଇ ଦିନ ତଳେ 40-50 ଟଙ୍କା ଥିବା ବାଇଗଣ ଏବେ 100 ଟପିଛି, ପୋଟଳ ଦର 80 ଟଙ୍କା ଥିବାବେଳେ ଝୁଡ଼ଙ୍ଗ 80, ବିନ୍ 120 ଟଙ୍କାରେ ରହିଛି। ସେହିପରି ଗାଜର କେଜି 120, କ୍ୟାପ୍ସିକମ୍ 140 ଟଙ୍କା ରହିଛି, ଜହ୍ନି ଭେଣ୍ଡି ଓ କାଙ୍କଡ଼ ଦର ରହିଛି 60। ତେବେ ଲଘୁଚାପ ବର୍ଷା ଯୋଗୁଁ ପରିବା ଦର ହଠାତ୍ ଏଭଳି ବଢ଼ିଯାଇଥିବା ବ୍ୟବସାୟୀ ସଂଘ କହିଛି। ବର୍ଷା ଯେଉଁ ହେଲା, ଲଗାଣ ବର୍ଷା, ତା ଦେହରେ ପନିପରିବା ଫସଲ ସବୁ ନଷ୍ଟ ହୋଇଯାଇଛି। ନଷ୍ଟ ହେବା ଦ୍ୱାରା ଅନ୍ୟ ରାଜ୍ୟ ଉପରେ ଆମେ ନିର୍ଭର କରୁଛୁ, ଅନ୍ୟ ରାଜ୍ୟରୁ ଯେତିକି ପନିପରିବା ଆସୁଛି ସେ ସ୍ୱଳ୍ପ ଆସୁଛି ଏବଂ ଆମର ଚାହିଦା ବଢ଼ିଯାଇଛି। କାର୍ତ୍ତିକ ମାସ ପାଇଁ ଆବଶ୍ୟକ ଅଧିକା ହେଉଛି, ଆମଦାନୀ କମ୍ ହେଉଛି, ସେ ଦୃଷ୍ଟିରୁ ସେମାନେ ଯେଉଁ ଆମ ଚାହିଦାକୁ ନେଇକରି ସେମାନେ ମଧ୍ୟ ଅନ୍ୟ ରାଜ୍ୟରେ ରେଟ୍ ଦରଦାମ ବଢ଼ାଉଛନ୍ତି, ତାଦ୍ୱାରା ଆମ ଲୋକମାନେ ଏଥିରେ ଏଠି ଅସୁବିଧାରେ ପଡ଼ୁଛନ୍ତି।